देखि पारुवे भालुकान कि भଳି भाବରେ ବର୍ଷା ହେଉଛି। ପ୍ରଭାତ ଲୁଟି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଚମ୍ପା ଗୌରୀ ସୁଲୋଚନା ସାହସ କାଳମେ ଡାକ ହାକ ହୋଇ ସାରା ବେଗରେ ଆନନ୍ଦ ମାନରେ ଫୁଲ ତୋଳିଲେ ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଉଦା ବସ୍ତ୍ରେ ନଦୀ କୂଳରେ ବସି। जय श्री राम। लाइन कटि गला, लाइन कटि जेनेरेटर लगे प्रयास चलती।